ଯାହାକୁ ଆପଣ ଦେଖିଲେ ବି କହିବେ ଏମାନେ ବୋଧହୁଏ ଭ୍ରମଣରେ ବାହାରିଛନ୍ତି କିମ୍ବା କହିବେ ଟ୍ରାକିଂ କରୁଛନ୍ତି। ନା, ସେମିତି କିଛି ନୁହେଁ। ନିର୍ବାଚନରେ ଭୋଟିଂର ଗୁରୁତ୍ୱ କେତେ ଏସବୁ ଦୃଶ୍ୟ ତାହାର ପ୍ରମାଣ ମାତ୍ର। ନିର୍ବାଚନ ଆୟୋଗ ମତଦାନର ଅନୁଭବକୁ ସୁଖଦ ସରଳ କରିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପୂରଣ କରିବା ପାଇଁ ଏହି ପୋଲିଂ ଅଧିକାରୀମାନେ ଶତ ପ୍ରତିଶତ ପ୍ରୟାସ କରୁଛନ୍ତି। ଅରୁଣାଚଳ ପ୍ରଦେଶ ବୁଲିବାକୁ ଖୁବ୍ ବଢ଼ିଆ ସ୍ଥାନ, ହେଲେ ସେତିକି ଦୁର୍ଗମ ମଧ୍ୟ। ଗାଡ଼ି ଯିବାକୁ ରାସ୍ତା ନଥିବାରୁ ପୋଲିଂ ଅଧିକାରୀମାନେ ହାତରେ ଇଭିଏମ୍ ଧରି ଜଙ୍ଗଲରେ ଚାଲୁଛନ୍ତି, କାରଣ ସେମାନଙ୍କର ଗୋଟିଏ ଲକ୍ଷ୍ୟ, କେମିତି ପୋଲିଂ ବୁଥରେ ଠିକ୍ ସମୟରେ ପହଞ୍ଚିବୁ। ଏ ଦୃଶ୍ୟ ମଧ୍ୟ ସେହି ଅରୁଣାଚଳର। ଏଠାରେ କେହି ପାହାଡ଼ ଚଢ଼ୁନାହାନ୍ତି କିମ୍ବା ଟ୍ରାକିଂ କରୁନାହାନ୍ତି, ଏମାନେ ବି ପୋଲିଂ ଅଧିକାରୀ। ପାହାଡ଼ ଚଢ଼ିଲେ ଆଗରେ ପଡ଼ିବ ସେମାନଙ୍କ ଲକ୍ଷ୍ୟସ୍ଥଳ, ତେଣୁ ଯେମିତି ହେଲେ ବି ଯିବାକୁ କରୁଛନ୍ତି ପ୍ରୟାସ। ଏଠି ଦୁର୍ଗମ ରାସ୍ତାରେ ଗାଡ଼ି ଉପରକୁ ଉଠିପାରୁନି, ତେଣୁ ପୋଲିଂ ଅଧିକାରୀମାନେ ନିଜେ ଗାଡ଼ିରୁ ଓହ୍ଲାଇ ଦୌଡ଼ି ବାନ୍ଧି ଗାଡ଼ିକୁ ଭିଡ଼ି ଉପରକୁ ନେବାକୁ ବଳ ଖଟାଉଛନ୍ତି। ଏହା ବି ହେଉଛି ଅରୁଣାଚଳ ପ୍ରଦେଶର ଇଷ୍ଟ କାମେଙ୍ଗା ଜିଲ୍ଲାର ଦୃଶ୍ୟ। ସେହିପରି ଲୋୟର ହାୟର ଝୁଲନ୍ତା ବ୍ରିଜ୍ ଉପର ଦେଇ ଏକ ପୋଲିଂ ଟିମ୍ ଯାତ୍ରା କରୁଥିବାର ଦୃଶ୍ୟକୁ ସୋସିଆଲ ମିଡିଆରେ ଖୁବ୍ ସେୟାର କରାଯାଉଛି। ଗଧ ଉପରେ ମାଲ ବୁହା ଚାଲିନି, ବରଂ ପ୍ରତିଟି ଭୋଟର ପାଖରେ ପହଞ୍ଚିବାକୁ ଏହା ଏକ ପ୍ରୟାସ। ତାମିଲନାଡୁର ଡିନ୍ଦିଗ୍ଲୁ ଜିଲ୍ଲାର ଏକ ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ପୋଲିଂ କର୍ମଚାରୀମାନେ ଗଧ ଉପରେ ଇଭିଏମ୍ ଓ ଅନ୍ୟ ସାମଗ୍ରୀ ନେଇ ଆଗକୁ ବଢ଼ୁଛନ୍ତି। ନାଗାଲାଣ୍ଡର ହାକୁମାତି ପୋଲିଂ ଷ୍ଟେସନ ନିକଟରେ ପହଞ୍ଚିବାକୁ ଚାଲିଛି ପ୍ରୟାସ। ରାସ୍ତା ଅତି ଶୋଚନୀୟ, ପାହାଡ଼ିଆ ରାସ୍ତାରେ ଗାଡ଼ି ନେଇ ଯିବା ବେଳେ ବେଶ ହଇରାଣ ହେଉଛନ୍ତି, ହେଲେ ବି ଗୋଟିଏ ଭୋଟ ଯେପରି ହାତଛଡ଼ା ନ ହେବ ସେଥିପାଇଁ କଷ୍ଟ ବି କରୁଛନ୍ତି। ସେପଟେ ମହାରାଷ୍ଟ୍ରର ମାଓବାଦୀ ପ୍ରଭାବିତ ଅଞ୍ଚଳ ଗଡ଼ଚିରୋଲିରେ ଭୋଟିଂକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ଛଡ଼ାଯାଉଛି। 1500 ସୁରକ୍ଷା ବଲ ଆମେ ବାହାର ସେ ମିଲେ ହେଁ, 1500 ହୋମଗାର୍ଡସ ଆମେ ବାହାର ସେ ମିଲେ ହେଁ। କୁଲ ହମାରି ଇଣ୍ଟରନାଲ ଡିପ୍ଲୋମେଟ 11000 ଲୋକ କି, ତ ଅନ୍ ଗ୍ରାଉଣ୍ଡ ଉସ ଦିନ 15000 ଲୋକ କି ଡିପ୍ଲୋମେଟ ରହିଗି। କୁଲ 206 ବୁଥ୍ସ ହେଁ ଜିସକି ହମ ଦୋ ଦିନ ସେ ହେଲି ଡ୍ରପିଂ କର ରହେ ହେଁ, ଅର୍ ଇଣ୍ଡିଆନ ଏୟାରଫୋର୍ସ କେ 6 MI-17 କେ ହେଲିକପ୍ଟର୍ସ ଆଏ ହୁଏ ହେଁ ଇସମେ ମଦଦ କରନେ କେ ଲିଏ। ତୋ ଇଭିଏମ୍ ଅର୍ ପୋଲିଂ ପାର୍ଟିଜ ଏସେ 824 ଲୋକ କି ହମ ସମ୍ବେଦନଶୀଲ ଅର୍ ଅତି ସମ୍ବେଦନଶୀଲ ଠିକାନ ହମ ହେଲିକପ୍ଟର ସେ ଡ୍ରପିଂ କର ରହେ ହେଁ, ତାକି ଉନକେ ସୁରକ୍ଷା କୋ ଲେକର କେ କୋଇ ବି ଧୋଖା ନହିଁ ହୋ। ଇସକେ ଅଲାୱା ହମାରି 130 ଡ୍ରୋନ୍ସ କି ଫ୍ଲିଟ୍ ହେ ଗଡ଼ଚିରୋଲି ପୁଲିସ କି, ଯୋ ଆକାଶ ସେ ପୁରେ ଚପେ ଚପେ ପେ ଯାହା ଯାହା ପେ ବି ଚୁନାଓ ହୋଗେ ଉହାଁ ପେ ଉନକେ ଉନପେ ନଜର ରଖେ ରଖେଗି। ଗଣତନ୍ତ୍ରରେ ପ୍ରତିଟି ଭୋଟର ମୂଲ୍ୟ ବହୁତ ଅଧିକ, ସେଥିପାଇଁ ଅଧିକରୁ ଅଧିକ ଭୋଟିଂ ଏବଂ ପ୍ରତିଟି ଭୋଟର ପାଖରେ ପହଞ୍ଚିବା ପାଇଁ ଚାଲିଛି ପ୍ରୟାସ। ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।